ଆଜି ହେଉଛି 15 ସେପ୍ଟେମ୍ବର 2025 ସୋମବାର। ଆଜିକାର ପାଣିପାଗ ଅପଡେଟ୍ ଆସିସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର ପାଣିପାଗ ତରଫରୁ ଯାହା ସୂଚନା ମିଳିଛି, ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 30 ଗୋଟି ଜିଲ୍ଲାଗୁଡ଼ିକ ମଧ୍ୟରୁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆସନ୍ତା ଦିନମାନଙ୍କରେ ବହୁତ ଗୁଡ଼ିକ ଜିଲ୍ଲାମାନଙ୍କରେ ମରୁଡ଼ି ହେବାର ସମ୍ଭାବନା ରହିଅଛି। ୱାର୍ଣ୍ଣିଂ ଦିଆଯାଇଥିବା କିଛି କିଛି ଜିଲ୍ଲାମାନଙ୍କରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। କେଉଁ ଜିଲ୍ଲାରେ ଭଲ ବର୍ଷା ଏବଂ କେଉଁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ମଧ୍ୟମ ଧରଣର ବର୍ଷା ହେବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର। ଏହି ଜିଲ୍ଲାମାନଙ୍କରେ କେଉଁଠି ଭଲ ବର୍ଷା ଏବଂ କେଉଁଠି ମଧ୍ୟମ ଧରଣର ବର୍ଷା ହୋଇପାରେ। ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କଳାହାଣ୍ଡି। ଏହି ଦୁଇଟି ଜିଲ୍ଲାକୁ ଭଲ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ଆଜି ପାଇଁ ଏତିକି। ରହିଲି, ନମସ୍କାର।